ପଥର ତ ମୋ ପାଖରେ ଏକଦମ ଠିକ୍ଠାକ୍ ଅଛି, ପୁଣି ସାପ ଫଳାରେ ଆଉ ଗୋଟେ ପଥର କେଉଁଠୁ ଆଇଲା? ଫଣାରୁ କେମିତି ବଞ୍ଚିବାକୁ ହବ, ସାପ ଫଣାରୁ କେମିତି ସେ ପଥର ହାସଲ କରିବାକୁ ହବ, ସେଇଟା ମୋତେ ବହୁତ ଭଲ ଭାବରେ ଜଣା ଅଛି। ମୁଁ ଥାଉ ଥାଉ ତତେ ସେ ପଥର କେବେ ବି ହାସଲ କରିବା ପାଇଁ ଦେବିନି, କେବେ ବି ନୁହେଁ। ରହ, ଛାଡ଼ିବିନି, କେବେ ବି ଛାଡ଼ିବିନି। ମୁଁ ଭଲ ଭାବରେ ଜାଣିଛି ତୁ ସେ ପଥର ଆଣିବାକୁ ଯାଉଛୁ, ଆଉ ମୁଁ ତତେ ସେ ପଥର କେବେ ବି ହାସଲ କରିବା ପାଇଁ ଦେବିନି। ଦି ଜଣ କଳି ଲାଗିଲେ ତୃତୀୟ ଲୋକର ହିଁ ଲାଭ ହୋଇଥାଏ, ଏମାନେ ଏଇଭଳିଆ ଟଣା ଉଟରେ ଲାଗୁଥାନ୍ତୁ। ମୋ ପାଖରେ ତ ଗୋଟେ ପଥର ଅଛି, ଇଏ ପଥର ବି ଲାଗୁଛି ବହୁତ କାମିକା ହେଇଥିବ ନିଶ୍ଚୟ, ଆଉ ସେଇଥିପାଇଁ ନାଗସାପ ୟାକୁ ଜଗିକି ବୋଇଛି। ହଁ, ବଢ଼ିଆ ହେଲା ନା। ଆଉ ଯାଏ ମୁଁ ଏ ପଥରଟାକୁ ସାପ ମୋର ନେଇ ଆସିବେ, ମୋ ପାଖରେ ଦୁଇ ତିନିଟା ପଥର ହେଇଯିବ। ଏତେ ଜୋରରେ ଚାପଡ଼ା କିଏ ମାଇଲା? ଓହୋ, ବହୁତ ଜୋର ମାଇଲା, ଗାଲ ନାଲି ପକେଇଦେଲ ନା କ'ଣ? ଓହୋ, ଏଇଟା କିଏ ମାଇଲା ଜାଣି ହଉନି, ଦେଖା ତ ହଉନାହିଁ। କିଏ ଏମିତି ଭୀରୁ କାପୁରୁଷଙ୍କ ପରି ଅଦୃଶ୍ୟ ହେଇ ମଶା କ'ଣ ପାଇଁ ଲଢୁଛୁ? ଭୈରବ, ତାମାନେ ୟା ଭିତରେ ଭୈରବ ଏଠିକି ଅଦୃଶ୍ୟ ହେଇକି ଆସିକି ପଥର ଖୋଜୁଛି? ଓ ମାଇ ଡେଭିଲ, କାର୍ତ୍ତିକ ଦେବ ଅଦୃଶ୍ୟ ଭାବେ ତାକୁ ଠିକ ମଧ୍ୟ ଚଖାଏ। ଏବେ ଆସ, ସାହସ ଅଛି ତ ମୋ ସାଙ୍ଗରେ ଆସିକି ଲଢ, ଆଉ ପଥର ନେ ମୋ ପାଖରୁ। ଅପରାଜିତ ଏପର୍ଯ୍ୟନ୍ତ ବି ବେସମେଣ୍ଟରୁ ଆସିଲେନି, ଇଏ ତାନ୍ତ୍ରିକ ଭୈରବକୁ ବି ମଧ୍ୟ ମୁଁ ଅଟକେଇ ପାରିଲିନି। ଏବେ ସେଠି କ'ଣ ଯେ ହଉଥିବ କେଜାଣି, ମୁଁ ତମେ ହଁ ମୁଁ ଦେଖ, ମତେ ଏବେ ପଚାରିବନି ଯେ ତମେ ଏଠି ଏକୁଟିଆ ଥିଲାବେଳେ ମୁଁ ଏଠି କ'ଣ ପାଇଁ ଆସିଛି। ମାନ୍ୟରେ ତମେ ମୋ ଦେଢ଼ଶୁର, ବଡ଼ ଭାଇ ସମାନ,
तेणु मु ए पवित्र संपर्क को सम्मान देवा उचित। मु मंटी को राण खाई कहू दिग्विजय, तुम आ मो भितर जो संपर्क अच्छी मु से संपर्क मान रखी निश्चय। मु तो बस केवल एया कहवाक आसती जे भैरव बाबा विरक्त हो काया और राजू का हाथ देखी भविष्य कहवापी मना करदे, कि तार अर्थ यह नुहजे सी तक भविष्य तो केवे कहे मु भैरव बाबा सहित कथ हे दिग्विजय। आ जो तुम्हें एत चिंता करुच से मो मन भी से कमी चिंता न आसब कह। एबे समस्त डीटीएच रे उपलब्ध भरपूर मनोरंजन पाई डिस टीवी चैनल नंबर 1311, एयरटेल डीटीएच चैनल नंबर 600, सन डायरेक्ट चैनल नंबर 657, टाटा प्ले चैनल नंबर 1757, वीडियोकॉन डीटीएच चैनल नंबर 1311 को आज ही विजिट करंतु। ओडिशा रा समस्त केबल नेटवर्क रे मध्य सिद्धार्थ टीवी उपलब्ध। आपण को टीवी परदारे सिद्धार्थ टीवी देखि परनथिले निजो केबल किबा डीटीएच ऑपरेटर को शीघ्र जोगाजोग करंतु।